ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ଆଉ ଟେଷ୍ଟି ମୋମୋର ରେସିପି ନେଇକି ଆସିଛି। ଆପଣ ତ ମଇଦାରେ ମୋମୋକୁ ବନେଇକି ଖାଇଥିବେ, କିନ୍ତୁ କେବେ ସୁଜିରେ ମୋମୋ ବନେଇଛନ୍ତି? ବନେଇ ନାହାନ୍ତି ନା? ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଥରେ ସୁଜିରେ ମୋମୋକୁ ବନେଇ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ବନେଇବା ସୁଜି ତିଆରି ମୋମୋ ଆଉ ତା ସହିତ ଲାଲ ଚଟଣି। ପ୍ରଥମେ ଆମେ ଲାଲ ଚଟଣି ବନେଇ ନେବା। ତ ଲାଲ ଚଟଣି ବନେଇବା ପାଇଁ ମୁଁ ଏଠି ତିନୋଟି ଟମାଟୋ ନେଇଛି ଆଉ ଚାରି ପାଞ୍ଚଟି କାଶ୍ମୀର ରେଡ୍ ଚିଲି ନେଇଛି, ପାଞ୍ଚ ଛଅ କୋଲା ରସୁଣକୁ ନେଇଛି। କାଶ୍ମୀର ରେଡ୍ ଚିଲି ନେବା ଦ୍ୱାରା ରାଗ କମ୍ ଥାଏ ଆଉ ଚଟଣିରେ ଭଲ କଲର୍ ଆସିଥାଏ। ଯଦି ଆପଣଙ୍କ ପାଖରେ କାଶ୍ମୀର ରେଡ୍ ଚିଲି ନାହିଁ, ତାହେଲେ ଘରେ ଥିବା ନର୍ମାଲ ରେଡ୍ ଚିଲି ବା ଶୁଖିଲା ଲଙ୍କାକୁ ନେଇପାରିବେ। ଶୁଖିଲା ଲଙ୍କାରେ ଥିବା ସବୁ ମଞ୍ଜିକୁ କାଟିକି ବାହାର କରିନେବେ, ଯାହାଦ୍ୱାରା ରାଗ କମ୍ ହୋଇଥାଏ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏମିତି ଟମାଟୋକୁ ମଝିରୁ କଟ୍ ଲଗେଇ ଦେଇଛି। ଏଇଭଳି ଭାବରେ ଆପଣ ବି କଟ୍ ଲଗେଇଦେବେ, ଯାହାଦ୍ୱାରା ଟମାଟୋ ସିଝିବା ପରେ ଟମାଟୋର ଚୋପା ଭଲ ଭାବରେ ବାହାରିଯିବ। ଏପଟେ ମୁଁ ଗୋଟିଏ କରେଇରେ ପାଣିକୁ ଗରମ କରିନେଇଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋ, ଲଙ୍କା ଆଉ ରସୁଣକୁ ଦେଇକି କିଛି ସମୟ ପାଇଁ ଭଲ ଭାବରେ ସିଝେଇ ନେବା। ତ ଏବେ କିଛି ସମୟ ହେଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ଏହିସବୁ ଭଲ ଭାବରେ ସିଝି ମଧ୍ୟ ଗଲାଣି। ୟାକୁ ଏବେ ବାହାର କରିନେବା ଆଉ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହିସବୁ ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ସବୁତକ ଟମାଟୋରୁ ଚୋପାକୁ ବାହାର କରିନେବା ଆଉ ଗୋଟିଏ ମିକ୍ସଚର ଜାର ଆଣିବା। ସେଥିରେ ଏଇସବୁକୁ ଦେବା ଆଉ ତା ସହିତ ଅଳ୍ପ ଟିକେ ପାଣିକୁ ଦେଇକି ଏଇସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଏବେ ଏଥିରେ ଅନ୍ୟ କିଛି ଜିନିଷ କିମ୍ବା ଲୁଣ ଏଇସବୁ ଦେବା କିଛି ଦରକାର ନାହିଁ। ଏମିତି ହିଁ ଗ୍ରାଇଣ୍ଡ କରିନେବା। ଏପଟେ ମୁଁ ଗୋଟିଏ କରେଇରେ ତେଲକୁ ଗରମ କରିନେଇଛି ଆଉ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଏବେ ଏଥିରେ ଦେବା। ୟାକୁ ଏବେ ଭଲ ଭାବରେ ମିଶେଇକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଏହିସବୁ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଏସବୁକୁ ଦେଇକି ଏବେ ଭଲ ଭାବରେ ମିଶେଇ ନେବା ଆଉ ଆକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଏବେ ଏହିସବୁ ଭଲ ଭାବରେ ଫୁଟିଗଲାଣି। ତ ଦେଖନ୍ତୁ, ମୋମୋ ପାଇଁ ଲାଲ ଚଟଣି ଏବେ ରେଡି ହେଇଗଲା। ଏବେ ଆକୁ ଗୋଟିଏ ବାଉଲକୁ ବାହାର କରିକି ସାଇଡ୍ କରିନେବା ଆଉ ମୋମୋ ବନେଇବା ଷ୍ଟାର୍ଟ କରିବା। ଯେହେତୁ ଆମେ ସୁଜିରେ ମୋମୋ ବନଉଛନ୍ତି, ତ ସେଥିପାଇଁ ମୁଁ ଏଠି 1 କପ୍ ସୁଜିକୁ ନେଇଛି ଆଉ ଗୋଟିଏ ମିକ୍ସଚର ଜାରରେ ଦେଇକି ଆକୁ ଗୋଟେ ଚିକଣ କରିକି ଫାଇନ୍ ପାଉଡର ବନେଇ ନେବା। ଆପଣଙ୍କ ପାଖରେ ମୋଟା ଦାନା କିମ୍ବା ସରୁ ଦାନା ଯେକୌଣସି ବି ସୁଜି ଥିବ, ତାକୁ ନେଇପାରିବେ ଆଉ ଏମିତି ମିକ୍ସଚରରେ ଦେଇକି ଫାଇନ୍ ପାଉଡର ବନେଇ ନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଖାଇବା ତେଲ ବା ରିଫାଇନ୍ ତେଲକୁ ଦେବା। ଏବେ ୟାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶେଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏହିସବୁ ଏବେ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଗରମ ପାଣିକୁ ଦେଇକି ଭଲ ଭାବରେ ଚାମଚରେ ମିଶେଇ ନେବା। ଧ୍ୟାନ ରଖିବେ, ଏଥିରେ ଥଣ୍ଡା ପାଣି ବିଲକୁଲ ବି ଦେବେନି ଆଉ ଅଳ୍ପ ଅଳ୍ପ ପାଣିକୁ ଦେଇକି ଅଟା ଚକଡ଼ିଲା ପରିକା ଚକଡ଼ି ନେବା। ତ ଦେଖନ୍ତୁ, ଏହିସବୁ ଏବେ ଭଲ ଭାବରେ ମିଶିଗଲାଣି। ଏବେ ଆକୁ ହାତରେ ଭଲ ଭାବରେ ଚକଡ଼ି ନେବା। ୟାକୁ ଆପଣ ବେଶୀ ହାର୍ଡ କିମ୍ବା ସଫ୍ଟ କରି ଚକୁଡ଼ିବେନି। ଯେମିତି ଆପଣ ଅଟା ଚକଡ଼ୁଛନ୍ତି, ବାସ୍ ସେଇ ପ୍ରକାର ହିଁ ସୁଜିକୁ ଚକଡ଼ି ନେବେ। ଏବେ ଆକୁ 30 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ, ଏହା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ତ ମୁଁ ଏଠି ଷ୍ଟଫିଂ ବନେଇବା ପାଇଁ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମକୁ ନେଇଛି। ଏବେ ଆକୁ ଗୋଟିଏ ଚପର ସାହାଯ୍ୟରେ ସବୁ କିଛିକି ଚପ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ଚପରରେ ଫାଷ୍ଟ ବନ୍ଧାକୋବିକି ଦେଇକି ଚପ୍ କରିନେବି। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଚାହିଁଲେ ଗ୍ଲାସରେ ମଧ୍ୟ ଚପ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନ୍ଧାକୋବି ଚପ୍ ହୋଇଗଲା। ଏବେ ବାକି ଥିବା ବନ୍ଧାକୋବି ମଧ୍ୟ ଚପ୍ କରିନେବା ଆଉ ତା ସହିତ ଗାଜର ଆଉ କ୍ୟାପ୍ସିକମ୍ ମଧ୍ୟ ଚପ୍ କରିନେବା। ଏଠି ଦୁଇଟି ଯାକକୁ ମିଶେଇକି ଚପ୍ କରିନେଇଛି, ତ ସେଥିପାଇଁ ୟାର କଲର ଏମିତି ଦେଖାଯାଉଛି। ଆଉ ମୋମୋକୁ ଟିକେ ହେଲ୍ଦି ବନେଇବା ପାଇଁ ଆଉ କିଛି ପନିରକୁ ଗ୍ରେଟ୍ କରିନେଇଛି। ଏବେ ଆକୁ ସାଇଡ୍ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ମୁଁ ଗୋଟିଏ କରେଇରେ ତେଲକୁ ଦେଇକି ଗରମ କରିନେଇଛି। ସେଥିରେ ଚପ୍ କରି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେବା ଆଉ କିଛି ସେକେଣ୍ଡ ପାଇଁ ହାଲକା ଟିକେ ଭାଜି ନେବା। ତ ଏହିସବୁ ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଚପ୍ କରି ରଖିଥିବା ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକି ଦେବା। ଧ୍ୟାନ ରଖିବେ, ଏଠି ଗ୍ୟାସର ଫ୍ଲେମକୁ ହାଇରେ ରଖିକି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମକୁ ଭାଜିବେ, କାହିଁକି ନା ୟାରୁ ପାଣି ବାହାରିଯିବ। ତ ସେଥିପାଇଁ ହାଇ ଫ୍ଲେମରେ ହିଁ ଭାଜିବେ। ତ ଦେଖନ୍ତୁ, ଏହିସବୁ ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ପନିରକୁ ଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଅଧା ଚାମଚ ବ୍ଲାକ୍ ପେପର ପାଉଡର ବା ଗୋଲମରିଚର ଗୁଣ୍ଡକୁ ଦେବା। ଏବେ ଏହି ସବୁକୁ ଭଲ ଭାବରେ ମିଶେଇ ନେବା। ପନିର ଏଠି ଅପସନାଲ ଅଛି। ଆପଣ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରିବେ, କିନ୍ତୁ ଦେଲେ ପନିର ହେଲ୍ଦି ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତ ଦେଖନ୍ତୁ, ଏଇସବୁ ଏବେ ଭଲ ଭାବରେ ମିଶିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଆକୁ ଗୋଟିଏ ବାଉଲକୁ ବାହାର କରିକି ସାଇଡ୍ କରିନେବା। ଦେଖନ୍ତୁ, ୟା ଭିତରେ 30 ମିନିଟ୍ ହେଇଗଲାଣି। ଚକଟିକି ରଖିଥିବା ସୁଜିକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା ଆଉ ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଅଟା କିମ୍ବା ମଇଦାକୁ ଦେଇକି ପୁରୀ ବେଲିଲା ପରିକା ବେଲି ନେବା। ଧ୍ୟାନ ରଖିବେ, ମୋଟା କରି ବେଲିବେନି, ପତଳା କରି ବେଲିବେ, ଯାହାକି ମୋମୋ ଖାଇଲା ସମୟରେ ଖାଇବା ପାଇଁ ତାର ଟେଷ୍ଟଟା ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଠି ପୁରୀ ବେଲିଲା ପରିକା ବେଲି ଯାଇଛି। ଏବେ ଗୋଟିଏ ଗିନା କିମ୍ବା ଗ୍ଲାସ ସାହାଯ୍ୟରେ ପୁରୀକୁ ତାର ସେପ୍ ଦେଇଦେବା, ଯାହାକି ସବୁତକ ମୋମୋ ଏକା ସାଇଜରେ ଦେଖାଯିବ। ଆପଣ ଚାହିଁଲେ ଏହି ପ୍ରୋସେସ କରିପାରିବେ କିମ୍ବା ନ କରିପାରିବେ, କିନ୍ତୁ କଲେ ମୋମୋ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇଯାଇଛି। ଏବେ ଏଥିରେ ବନେଇକି ରଖିଥିବା ଷ୍ଟଫିଂକୁ ଦେଇକି ମୋମୋର ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେଉଁ ସେପ୍ ବନେଇବା ପାଇଁ ଇଜି ଲାଗିବ, ବାସ୍ ସେଇ ସେପ୍ର ବନେଇ ନେବେ। ମୁଁ ଏମିତି ଗୋଲ ଟାଇପ୍ର ବନେଇ ନେଇଛି। ମୋତେ ଏଇ ସେପ୍ଟା ଇଜି ଲାଗିଲା, ତ ସେଥିପାଇଁ ମୁଁ ଏଇ ସେପ୍ ବନେଇ ନେଇଛି। ତ ଦେଖନ୍ତୁ, ମୋର ଏଠି ଗୋଟେ ମୋମୋ ବନିଯାଇଛି। ଆଉ ଚାଲନ୍ତୁ, ଏଇଭଳି ଭାବରେ ସବୁତକ ମୋମୋକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁତକ ମୋମୋ ବନେଇ ନେଇଛି। ଏବେ ଚାଲନ୍ତୁ ମୋମୋକୁ ସିଝେଇବା। ତ ଏଠି ମୁଁ ସିଝେଇବା ପାଇଁ ଗୋଟିଏ ଛାଞ୍ଚକୁ ନେଇଛି। ଛାଞ୍ଚରେ ମୁଁ ଆଗରୁ ପାଣିକି ଦେଇକି ଗରମ କରି ନେଇଥିଲି। ତ ଏବେ ଛାଞ୍ଚରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା ମୋମୋ ସିଝେଇଲା ସମୟରେ ଆଉ ଲାଗିବନି, ଆରାମସେ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି ତେଲ ଗ୍ରୀସ୍ କରିନେଇଛି। ଏବେ ସେଥିରେ ସବୁତକ ମୋମୋକୁ ଗୋଟି ଗୋଟି କରି ସାଇଜରେ ସଜେଇକି ରଖିବା। ତ ଦେଖନ୍ତୁ, ମୁଁ ଏଠି ସବୁତକ ମୋମୋକୁ ଦେଇଦେଇଛି। ଏବେ ୟାକୁ 10 ମିନିଟ୍ ପାଇଁ କଭର କରିନେବା। ତ ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା। ଏବେ ମେଲ୍ଟ ବଟରକୁ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି ବଟର ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଉପରେ ଦେଇଦେବା ଆଉ ଆକୁ ଆଉ 10-15 ମିନିଟ୍ ପାଇଁ କଭର କରିନେବା। 10-15 ମିନିଟ୍ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ଏଠି ମୋମୋ ମଧ୍ୟ ରେଡି ହେଇଗଲାଣି। ଏବେ ଆକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ମୁଁ ଆକୁ ରେଡ୍ ଚଟନି ଆଉ ମିଓନିଜ୍ ସହିତ ସର୍ଭ କରିବି। ଆପଣଙ୍କୁ ମୋର ଏଇ ମୋମୋ ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।